ଇଏ ତ ଟୋଟାଲ ଚାନ୍ଦି ନୁହେଁ କଳା କୋଇଲାଟା ମତେ ଯେମିତି ଲାଗୁଛି ଗଜଲ ଗାଇବ ସେ ବସିଲେ ଖାଇବ କୋଉଠି ଖାଇବ କୋଉଠି ମୋର ଛଡ଼େଇ ଗୋଟେ ପିଲା ପିଉଛି କଣ କହିବି ତାକୁ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଯାଇଛି ଆକ୍ଚୁଆଲି ମୋତେ ବହୁତ ହି ଜୋରସେ ଥଣ୍ଡା ମାନେ ମୋ ନାକରୁ ଖାଲି ନିଆଁ ବାହାରୁଛି ମାନେ ଏମିତି ଏମିତି ଥଣ୍ଡା ନାକୁ ଖାଲି ପଡ଼ୁଛି ମୋର ଆକ୍ଚୁଆଲି ଜିନିଷ ଏଇଆ କି ଆମେମାନେ ରାହୁଲର ମୋର ଏବେ ବାହାରିଛୁ ଯିବା ପାଇଁକି କଟକ ହେଉଛି ରାହୁଲଙ୍କ ମାମୁଁ ଘର ଆଉ ବୋଉ ସୋନାଲି ବିକାଶ ପାଇଁ ସମସ୍ତେ ଅଲରେଡ଼ି କଟକରେ ହିଁ ଅଛନ୍ତି ତ ରାହୁଲ କହିଲେ କି ଚାଲି ଟିକେ ଯିବା ଭସାଣି ଦେଖିକିନା ଆସିବା ତ ଆମେମାନେ ବାହାରିଛୁ ମାମୁଁ ଘର ଯିବା ପାଇଁକି ତେବେ ଚାଲନ୍ତୁ ଯିବା ମୁଁ ଟିକେ ଯାଉଛି ଫ୍ରେସ୍ ଫ୍ରେସ୍ ହେଇକି ରେଡ଼ି ରେଡ଼ି ହେଇଛି କାରଣ ରାହୁଲ ସୁଡ଼ାଲି ରେଡ଼ି ହେଇଗଲାଣି ପୁଅ ପିଲାମାନେ କେତେ ଇଜିଲି ରେଡ଼ି ହୁଅନ୍ତି ଆପଣମାନେ ତ ଜାଣିଛନ୍ତି କିନ୍ତୁ ଆମକୁ ଟିକେ ଯାହାବେଳେ ଟାଇମ୍ ଲାଗେ ଯେହେତୁ ଆମମାନେ ଗାର୍ଲସ୍ ଚାଲନ୍ତୁ ଯିବା ରେଡ଼ି ଫେଡ଼ି ହେଇକି ବାହାରିଯିବା କାରଣ ବର୍ଷା ବି ଏବେ ଛାଡ଼ିଛି କାର୍ ବି ଆମମାନେ ନେଇପାରିବୁନି ତ ଆମମାନଙ୍କୁ ବାଇକ୍ରେ ହିଁ ଯିବାର ଅଛି ଆଉ ଯଦି ବର୍ଷା କାଚିଲା ମାନେ ଛାଡ଼ ମୁଁ ତ ପୁରା ମରିଯାଇଥିବ ନଥିବି ଦିନ ଲେଟ୍ ନ କରିକି ସେମାନେ ଯିବା ରେଡ଼ି ଫେଡ଼ି ନା ବାହାରିଯିବା କେମିତି କ'ଣ ସେଠି ଫ୍ୟାମିଲି ସହିତ କେଉଁଟା ହେଉଛି ଆପଣଙ୍କୁ ପୁରା ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ ଚାଲ ତ ଆମେ ଦୁଇ ଜଣ ଆମେ ବାହାରିଗଲୁ କଟକ ବର୍ଷା ଲୋ ରେଟ୍ରେ ପଡ଼ୁଛି ମାନେ ହେଉଥିଲା ଏବେ ହେଉନି କିନ୍ତୁ ପାଣି ପୁରା କେଚେରା ମେଚେରା ପୁରା ହେଇଯାଇଛି ରୋଡ଼ ତ ଚାଲ ଯିବା ଏବେ ଦେଖିବା ମେଢ଼ ପଡ଼ୁ ଆଜି ହେଉଛି କଟକରେ ଭସାଣି ଯଦି ଶୁଣିଛି ପୁରା ଘୋଗା ହୁଏ ଗୋଟେ ସେଠି ତ ଚାଲ ଯିବା ଦେଖିବା ଏଠୁ ଏବେ ଯିବା ମାନେ ରାହୁଲଙ୍କ ମାମୁ ଘରକୁ ତାପରେ ସେଇଠି ଯିବା ଏକା ସବୁକିଛି ଦେଖିବା ତାପରେ କ'ଣ କ'ଣ କହୁଛି ଆପଣଙ୍କୁ ସେୟାର କରିବି ଚାଲ ତ ଏଇଠି ଆମେ ଟିକେ ଏବେ ମିଠା ପିଠା କିଣିବା କାହିଁକିନା ଘରେ ଆଈ ଅଛନ୍ତି ସମସ୍ତେ ବଡ଼ ବି ଅଛନ୍ତି ଆଉ ଛୋଟ ଛୋଟ ଛୁଆମାନେ ବି ଅଛନ୍ତି ତ ସେମାନଙ୍କ ପାଇଁ ଟିକେ ମିଠା ପିଠା ଟିକେ ନେଇକି ତାପରେ ତୁରନ୍ତ ବାହାରି ଯିବା କାହିଁକିନା ବର୍ଷା ଛାଡ଼ି ଯାଇଛି ଆମେମାନେ ବ୍ୟସ୍ତ କଟକରେ ପହଞ୍ଚିଗଲୁ ନା କଟକ ଏତେ ଜାମ୍ ଯେ ଆମକୁ ବୁଲିବାଲିକିନା ଯିବା ପାଇଁ ପଡ଼ୁଛି ତାପରେ ଚାଲନ୍ତୁ ଯିବା ତାଙ୍କ ମାମୁଁ ଘର ପାଖକୁ ଦେଖିବା ସେଠି କେତେ କ'ଣ ଜାମ୍ ଅଛି ଆମମାନେ ଏବେ ସିନା ମାମୁଁ ଘରେ ପହଞ୍ଚି ଗଲୁଣି ଆଉ କିଛିଟା ମେଢ଼ ବି ଦେଖୁଥିଲୁ ବସି କିନ୍ତୁ ବର୍ଷା ଯେଉଁ ରେଟ୍ରେ କାଚୁଛି ମେଢ଼କୁ ଘୋରେଇକିନା ନେଉଛନ୍ତି ସେଥିପାଇଁ ଆମେ ଟିକେ ଘର ଭିତରୁ ପଳେଇ ଆସୁ ଲଞ୍ଚ ଫଞ୍ଚ ସାରିକି ତାପରେ ଦେଖିବା ଭଲ ଭଲ ଯଦି ମେଢ଼ ଯିବେ କାହିଁକିନା ପରେ ମେଢ଼ ଏବେ ଲାଗିବ ସନ୍ଧ୍ୟାବେଳେ ଯାଏଁ ତାପରେ ଯାଇ ଦେଖିବା ଟିକେ କିନ୍ତୁ ବର୍ଷା ଟିକେ କମିଯିବ ତା ଭିତରେ ଟିକେ ଲଞ୍ଚ ଫଞ୍ଚ ଟିକେ ସାରିଦେବା କେଉଁଠି କେଉଁଠି ଖାଇବୁ କେଉଁଠି କେଉଁଠି ଖାଇବୁ ଓ କେଉଁଠି ଖାଇବୁ କେଉଁଠି ଚାନ୍ଦିନୀ ଏଠି କେଉଁଠି ଚାନ୍ଦିନୀ ଇଏ ଗୁଡ଼ି ଇଏ ତ ଟୋଟାଲ ଚାନ୍ଦିନୀ ନୁହେଁ କଳା କୋଇଲାଟା ମାଉସୀ ମୋତେ ଖାଇଛୁ ମୋର ପଳେଇଲା ରେଡ଼ିଓ ଲୁଣ ଲୁଣ ଟିକେ ଲୁଣ ଟିକେ ସେତିକି ଆଉ କଣଟା ଅଛି ଆଉ କହିଲାନି ମୁଁ ଭାବିଲି ଏ ଫର ଆପୁଲୁ ଆପୁଲୁ ଦୁଇ ଫର ବାନାନା ବୁଲିବୁ ବୋଧେ ସିପର କ୍ୟାଟ ସିପର ଖପ୍ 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 ଆରେ କଣ ମୁଁ ବୁଝିପାରୁନି ଖପ୍ ଖପ୍ ଓହୋ ଆଇ
ଆସିକି ପହଞ୍ଚିଯାଇଛନ୍ତି ପୁରା କଟକର ଷ୍ଟାର ପ୍ଲେୟାର ଯାହାକୁ ପଚାରିବ ବିଭୁ କିଏ ସେ କହିବ ଛୋଟ ତେନ୍ଦୁଲକର ଛୋଟ ତେନ୍ଦୁଲକର ଦେଖ ଭାଇ କୁଆଡ଼େ ଯାଇଥିଲା ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କର କ'ଣ ଅଛି ତାଙ୍କର କଷ ବସିକି ପଇସା ଖାଲି ବିଡ଼ା ବିଡ଼ା ଘରେ ଆଉ ଯାଇଥିଲୁ ଗୋଟେ ସମ୍ମାନ ହୋଟେଲ ତରକାରୀ ଟେଷ୍ଟ କରିବା ଦୋଳମୁଣ୍ଡେ ଛକ ଉପରେ ଟେଷ୍ଟ କଲା ପରେ ରିଭ୍ୟୁଟା ଦଉଛି କ'ଣ ଟେଷ୍ଟ କ'ଣ ଅଛି ଏବେ ଆମେ ଆସିଥିଲୁ ବୁବୁଭାଇଙ୍କ ଘରକୁ ସେ ବୁବୁଭାଇଙ୍କର ଭାଇଙ୍କ ସହିତ ଟିକେ ଦେଖା ଦେଖା ଦେଇ ତାପରେ ଯିବା ଆଉ ଚାଲୁ ଯିବା ଭିତରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ନିଶ୍ଚୟ ଇଚ୍ଛା ଥିଲି ଆମ ଷ୍ଟାର ଲୋକ ଚିନ୍ତିବ କଟକର ଷ୍ଟାର ଆମର ମାନେ ମୁଣ୍ଡିଆ ଇଂଲିଶ ମୁଣ୍ଡିଆ ହେଲା ବା ହେଲା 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 ତମ ନାଁ କ'ଣ ଇଆଡ଼େ କହିଦେଇ ଯାଅ ଇଆଡ଼େ ତମ ହେଲା ହେଲା ତମ ନାଁ କ'ଣ ତମ ନାଁ କ'ଣ ପୁରା ବିଭାଇ ପୁରା ବିଭାଇ କପି ବ ପୁରା କପି ବେଷ୍ଟ ଆଉ ଭାଉଜ କ'ଣ ଲୁଚି ଯାଉଛନ୍ତି ଖାଲି ତମ ନାଁ କ'ଣ କୁହ ଲାଜ ଖାଲି ତ ଲାଜ ତେବେ ସାର୍ କୁଆଡ଼େ ହଜି ଯାଇଥିଲ ବିରିୟାନୀ ଦବ ବୋଲି ଗୋଟେ ବେଳୁ ତା ନାଁ କ'ଣ ତତେ ଦଉନାହାନ୍ତି ଭାଉଜ ଏଇଟା କ'ଣଟା ଭାଉଜ କ'ଣଟା କ'ଣଟା କ'ଣ ମୋର ଛଡ଼େଇ ଗୋଟେ ପିଲା ପିଉଛି କ'ଣ କହିବି ତାକୁ ଲାଇଟ୍ ହେଇଗଲାନି କହୁଛି ମୁଁ ସବୁ ନାଇଁ ପିଟି ହବ ସେଠି କହୁଛି ମୋର ଖରାପ ଅଭ୍ୟାସ ଛାଡ଼ିଗଲାଣି ସାର୍ ଆପଣ ବିରିୟାନୀ ଦେଇଥାନ୍ତେ କ'ଣ ଜଷ୍ଟ ଇଗ୍ନୋର ଇଟ୍ କ'ଣ ନା ଆମ ଲାଜ ଲାଜ ନା ଆମ ମୁଁ ବ୍ଲକ୍ କିଛି କରୁନି ବ୍ଲକ୍ କରୁନି ମୁଁ ତମକୁ ଫଲୋ କରୁଛି ତୁ କ'ଣ ଖରାପ ଖରାପ ଅଭ୍ୟାସ ଛାଡ଼ିଦେଇଥିଲୁ ବା ସେ ତୋଟା କଷି ଯାଉଛୁ ଆର ଇଆଡ଼େ କୋଲ୍ଡ ଡ୍ରିଙ୍କସ୍ କୋଲ୍ଡ ଡ୍ରିଙ୍କସ୍ ଭାଇ ତମ ଚ୍ୟାନେଲଟା ଟିକେ କହିଦେବ ଭିଡ଼ିଓ ଦେଖ ତମେମାନେ ଭିଡ଼ିଓ ଦେଖ କେମିତି ଲାଗେ ପୁରା ଡାଲମା ପୁରା ଡାଲମା ଲାଗେ ତ ତୁ ଯେମିତି କହୁଛୁ ତୁ ଯେମିତି କହୁଛୁ ପୁଅ ଦେଖିବାକୁ ହେଇଛୁ ତୁ ଯେମିତି କହୁଛୁ ପୁଅ ଦେଖିବାକୁ ହେଇଛୁ କୋଲ୍ଡ ଡ୍ରିଙ୍କସ୍ ଅଟୋରେ ଯିବୁ କ'ଣ ଚେନ୍ ଫେନ୍ ପକେଇଛୁ ତୁ ଅଟୋରେ ଯିବୁ ଚେନ୍ଟା ଜଣାପଡ଼ୁନି ଜଣା କାଢ଼ିଦେବି କ'ଣ କହିଲେ ଭାଉଜ ସାଇକୋ କାହା ଭଳିଆ ବାପା ଭଳିଆ ଅନ୍ନାଟି ଅନ୍ନାଟି ଦେଖ ଭାଇ ଚ
ନା ନା ସେମିତି କିଛି ନାଇଁ ନାଇଁ ମୋର ବି ଖ୍ୟାଲ ନାହିଁ ମୋର ବି ଅନାଡ଼ି ଅନାଡ଼ି ଆଇ ଆରୋଇ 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 ରୁ ବରମପୁର ଭାଷା ଟିକେ ହଉ ମାନେ ଶ୍ରୀକାକୁଲମ ତମ ନାଁଟା ତମେ ତେଲୁଗୁରେ କୁହ ତମେ ମୋ ନାଁ ଆଇଆ ଏଇଟା ତେଲୁଗୁରେ କୁହ ମୋ ନାଁ ଆଇଆ ଗେଲା ତମ ପୁଅ ଝିଅ କି ଏଇଟା କଣ ତା ମାନେ କଣ ମୋର ବାହାଘର ଝିଅ ଟିକେ ଆଉ ବସିବ ମତେ ଲାଗୁଛି ଗଦ୍ୟ ଲଗାଇବ ସେ ବସିଲେ ଆର ବାବୁ ତମର ମାଛ ଚାରୁପାଣି ବେଷ୍ଟ ମାଛ ଆମ୍ବିଳ କିଛି କହିବାକୁ ଚାହୁଁନି ତମେ ବିରିୟାନୀ ଟା ଦଉ କହିଥିଲ ଚାଲ କୋଉ ବିରିୟାନୀ ସେ ଯୋଉ ଯାଇଥିଲ ବିରିୟାନୀ କୱା ବିରିୟାନୀ ଖୁଆଇବୁ ନା ବସିକି
କଣ କଣ ଓ ବିୟୁଟିଫୁଲ ଓଡୋସ ଓଡୋସ ସ୍ପ୍ରେଟା ମାନେ ଜିତାଉ ଦୁରାଇ ଜରୁ ସତ୍ୟରେ ତମେ ବୋରା ଅପା ସତ୍ୟରେ ବୋରା ଅନା ଦୁରସ ଆନ ତ ମୋରନ କା ଆନ ଡୁଡୁଲ ମାମା ତ ସେଲି ହାନି ଭିଡିଓ ହଉଛି କଣ ଭିଡିଓ ହଉଛି କଣ ଭିଡିଓ ହଉଛି କଣ ହଉଛି କି ଭିଡିଓ ପଠାଉ ଶୋଇ ଜଟି କଣ ଲୋକ ଶୋଇଛନ୍ତି ଘରେ ଫେନି ଆମର ପୁରା ହିରୋଇନ୍ ହେଇଗଲେଣି ଏବେ ମେଢ ଆସିବ ବୁଲାବୁଲି ହବ ନା କଣ ଫେନି ତା ଭଲ ନା କଣ